ଓଡ଼ିଶାରେ ଓମିକ୍ରନ୍ ଭୟ, ନୂଆ ବର୍ଷରେ ଆସିପାରେ ନୂଆ ଗାଇଡ୍ଲାଇନ୍, ସ୍ଥିତି ଦେଖି କଟକଣା ବଢ଼ାଇବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୋଭିଡ୍ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଜୋରସୋରରେ ବଢ଼ିବାରେ ଲାଗିଛି, ତେଣୁ ଆଗକୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ମାସ୍କ ପିନ୍ଧନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସିଏମ୍। ରାଜ୍ୟବାସୀଙ୍କ ସହଯୋଗରେ ଏହି ଲହରକୁ ମୁକାବିଲା କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ କୋଭିଡ୍ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବହୁତ ଜୋରରେ ବଢ଼ିଛି, ତେଣୁ ଆମକୁ ସତର୍କ ରହିବାକୁ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୋଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ସେପଟେ ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟର ଦୁଇଜଣ କରୋନା ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେବା ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇବାକୁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ସର୍ଭେଲାନ୍ସ ବଢ଼ାଇବା ସହ ଟିକା ନେଇନଥିବା ଲୋକଙ୍କୁ ଟିକା ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ରେଷ୍ଟ୍ରିକ୍ସନ୍ ହେଉଛି ଏଇ ଯେଉଁ ଗ୍ୟାଦରିଂ, ଯେଉଁ ଫେଷ୍ଟିଭିଟିଜ୍ ଗ୍ୟାଦରିଂକୁ ସେମାନେ ନଜର ରଖିବେ, ଯେଉଁଠି ଆବଶ୍ୟକ ସେ ଆବଶ୍ୟକ ପଦକ୍ଷେପ ନେବେ। ଯେମିତି ପୁରୀ ମନ୍ଦିର ସେମାନେ ବନ୍ଦ କରୁଛନ୍ତି, ଯେଉଁଟିକି ସମୟ 5 ଦିନ ପାଇଁ ବନ୍ଦ ରହିବ, ସେଭଳିଆ ସେମାନେ ଲୋକାଲ ମେଜର୍ରେ ସବୁ ଜିଲ୍ଲାପାଳମାନେ ଆଣ୍ଡ କମିଶନରମାନେ ତାଙ୍କ ନିଷ୍ପତ୍ତି ନେବେ। ଯେ ଗୋଟିଏ ହେଲା ଯେ ଆମେ ସର୍ଭେଲାନ୍ସ କରୁଛେ, ଆମେ ଟୀକା ଦେଉଛେ, ଆମେ ସିମ୍ପଟମେଟିକୁ ଟେଷ୍ଟିଂ କରୁଛେ, ଟ୍ରାକିଂ କରୁଛେ, କିନ୍ତୁ ଆ ଦେହରେ ବର୍ତ୍ତମାନ ଆସିଗଲାଣି ଆମର ଦାୟିତ୍ୱ କେତେ ରହିବ କମ୍ୟୁନିଟିର। ମୁଁ ଯେମିତି କହି ଆସିଛି ଆଗରୁ, ସମସ୍ତେ ବି ଆମେ କହିଛୁ ଯାହାର ସିମ୍ପଟମ୍ସ ହେଉଛି ଟେଷ୍ଟ କରନ୍ତୁ, ଆଉ ଲୋକମାନେ ନିଜେ ଅନୁଶୀଳନ କରିକି ଦେଖନ୍ତୁ। ଯେଉଁଟା ବାରମ୍ବାର 2 ବର୍ଷ ହେଲା କୁହାହେଉଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେଉଁଟାକି ଫେସିଲିଟେଟ୍ କରେ ଏଇ ଇନଫେକ୍ସନ୍ଟାକୁ, ତା ପ୍ରତି ଆମେ କେତେ ଯତ୍ନବାନ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଓଡ଼ିଶାକୁ ମିଶାଇ 14 ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 214 ଅଧିକ ଓମିକ୍ରନ୍ ମାମଲା ଦେଖାଦେଲାଣି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଭୁବନେଶ୍ୱରରୁ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।